କିନ୍ତୁ ଟାୱାର ନାହିଁ, ମୁଁ ବା ହାତରେ ଗୋଟେ ଖୁଣ୍ଟି ଧରିଛି ଗୋଟେ ପଡ଼ିଆ ଭିତରେ, ଟାୱାର ଆସୁଛି ବେଳେବେଳେ ଆସୁନି, ଏଠି ଲୋକ କେମିତି ଚଳୁଥିବେ କେଜାଣି ମୁଁ ବି ଜାଣିପାରୁନି। ହଁ ଏପର୍ଯ୍ୟନ୍ତ ଆସୁନି, ମୁଁ ଏମର୍ଜେନ୍ସିରେ ଗୋଟେ ଲଗାଉଛି, କେମିତି ଏଠି ଲୋକ ଚଳୁଛନ୍ତି କ'ଣ କରୁଛନ୍ତି ମୁଁ କିଛି ଜାଣିପାରୁନି। ଭାଇ କେଉଁଠୁ ଆସିଛ? ମୁଁ ଅନୁଗୁଳରୁ ପୁରୁଣାଗଡ଼। କ'ଣ ପାଇଁ ଆସିଥିଲେ? ବରକରା ପଞ୍ଚାୟତରୁ। କ'ଣ ପାଇଁ ଆସିଥିଲେ? ଆସିଥିଲି ଟିକେ ଏମିତି ଦେଖିବା ପାଇଁ, ଏ ଗାଁ ଫାଁ ସବୁ ଏ ପିଏ ବୁଲାବୁଲି କରିବା ପାଇଁ। ଦେଖିଲି ପିଲା ଦଳ ଖେଳୁଛନ୍ତି କ୍ରିକେଟ, ମୁଁ ଘରକୁ ଫୋନ୍ କଲି ଖେଳ ଦେଖିବା ପାଇଁ, କିନ୍ତୁ ଟାୱାର ନାହିଁ, କିଛି ନାହିଁ। ଆପଣ କେଉଁ ସିମ୍? ମୋର ଏୟାରଟେଲ। ଏଠି କିଛି ତ ନାହିଁ, ଆଉ ଏୟାରଟେଲ ନାହିଁ, ଜିଓ ନାହିଁ, କିଛି ବି ନାହିଁ। କ'ଣ ସୁବିଧା ହେଲେ ଠିକ ହେଇଥା? କ'ଣ ସୁବିଧା? ଏଠିକାର ସରପଞ୍ଚ, ଏଠିକାର କ'ଣ କରିକି କାହାକୁ କହିକି ସରକାରଙ୍କୁ ଅନୁରୋଧ କରିକି କହିଲେ କ'ଣ ସେ ଟାୱାର ଫାୱାର ବସାନ୍ତେ, ବସେଇଲେ କିଛି ଲୋକ ଉନ୍ନତି କରନ୍ତେ। ଟାୱାର ତ ଟାୱାର ରାସ୍ତାଘାଟ ଠିକ ନାହିଁ, ଆଉ ଟାୱାର କିଏ ବସେଇବ ଏଠି? ନିଜ କଥା ତ ନିଜେ ବୁଝିଲେ, ମୁଁ ବି ଟିକେ ଫୋନ୍ କରିବାକୁ ପାଉନି। ଏଠି ଲୋକ କ'ଣ ଫୋନ୍ କଲୁ, ପିଲା କେମିତି ଖବର ନେଉଛନ୍ତି, କ'ଣ କରୁଛନ୍ତି, ବିପଦ ଆପଦ ବେଳେ କେମିତି ଆମ୍ବୁଲାନ୍ସକୁ ଫୋନ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଆମର ଟିକରପଡ଼ା ପଞ୍ଚାୟତର ହାତୀବାରି ଗ୍ରାମର ଢିପ ସାହିରେ। ତ ଏଠି ବି ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଏଇ ଗାଁଟି ପ୍ରାକୃତିକ ପରିବେଶରେ ପୁରା ପରିପୂର୍ଣ୍ଣ ଅଛି। ଆପଣ ଟିକେ ଭିଜୁଆଲିଟି ଦେଖେଇବେ, ଯେଉଁ ପଟକୁ ବି ଆପଣଙ୍କର ନଜର ଯିବ ସବୁ ଜାଗାରେ ପାହାଡ଼ ଆଉ ପର୍ବତ ଆପଣ ଦେଖିପାରୁଥିବେ। ଗ୍ରାମର ପରିବେଶ ଏକଦମ ସୁନ୍ଦର, ସୁନ୍ଦର ବାତାବରଣ ଭିତରେ ଏମାନେ ଅଛନ୍ତି। କିନ୍ତୁ ଏଇ ଗାଁ ଭିତରେ, ଏଇ ସାହି ଭିତରେ ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କର ପରିବେଶ ପରିସ୍ଥିତି କିପରି ଅଛି, ତାଙ୍କର ପରିସ୍ଥିତି କ'ଣ ଅଛି, ସେ ବିଷୟରେ ବୁଝିବା ପାଇଁ ଆମେ ତାଙ୍କ ଗାଁର କିଛି ଲୋକକୁ ଡାକିଛୁ। କିଛି ସମୟ ଭିତରେ ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ତାଙ୍କର କ'ଣ ଅସୁବିଧା ସୁବିଧା ବୁଝିବା। ଚାଲନ୍ତୁ ଗାଁ ଭିତରକୁ ଯିବା। ବର୍ତ୍ତମାନ ଆମେ ତାଙ୍କ ଗାଁର ମୁଖିଆ ଏବଂ କିଛି ଆଦିବାସୀ ସେଠିକାର ଡକେଇଥିଲୁ, ସେମାନେ ଆସିଛନ୍ତି। ତାଙ୍କୁ ତାଙ୍କ ଗାଁର ବିଷୟରେ ପଚାରିବା, ତାଙ୍କର ରୋଜଗାର କ'ଣ, ସେମାନେ କେମିତି ଚଳୁଛନ୍ତି, ସରକାରୀ ସୁବିଧା ତାଙ୍କୁ ଠିକ୍ରେ ମିଳୁଛି ନା ନାହିଁ, ଏଇ ବିଷୟରେ ପଚାରିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଛୁ। ପଚାରିବା ତ ଆପଣଙ୍କର ନାଁ କ'ଣ କହିଲେ? ରାଜକିଶୋର ବେହେରା। ରାଜକିଶୋର। ଆପଣଙ୍କ ନାଁ? ଲୋକନାଥ ଗଣନାୟକ। ଲୋକନାଥ ଗଣନାୟକ। ତ ଆପଣଙ୍କର କାଷ୍ଟ କ'ଣ? ଗଣ୍ଡ କ୍ଷତ୍ରିୟ ସମାଜ, ଗଣ୍ଡ ସମ୍ପ୍ରଦାୟର ସେ। ଆଚ୍ଛା, ତ ଏଇ ଗାଁରେ କେତେ ଲୋକ ପାଖାପାଖି ଅଛ? ଆମ ସାଇଡ଼ରେ କୋଡ଼ିଏ ବାଇଶ ଘର ଘର ଅଛ ଏଠି। ତ ସେମାନେ କ'ଣ କରିକି ଚଳନ୍ତି? ଏଇଠି ତ ହାଜିରି ମଜୁରି ସାର ଆମେ ସବୁ ପକ୍ଷରେ କରିକି ଚଳୁଛୁ। କେତେବେଳେ ଡିପାର୍ଟମେଣ୍ଟ କାମ ହେଲେ କେତେବେଳେ ବି ଘରେ ବସିଲୁ, ଡିପାର୍ଟମେଣ୍ଟ କାମ ହେଲେ ଡାକିଲୁ, କାମ ସବୁବେଳେ ସଫିସିଏଣ୍ଟ ମିଳୁନି। ନାହିଁ ସାର। ଆମ ଗରିବ ଲୋକ ସାର କିଏ ପଚାରୁଛି? ତେଣୁ କରି ସରପଞ୍ଚ ସରପଞ୍ଚ ବାଟରେ ଆଜ୍ଞା, ନେତା ନେତା ବାଟରେ ଆଜ୍ଞା, ଗାଁ ଗହଳିକି ଆଜ୍ଞା, କେହି ଜଣେ ବି ଦେଖା ସାକ୍ଷାତ ନାହିଁ, ଏବଂ କାହାର ଅଛି କାହାର ନ ଅଛି ସେ ଚିହ୍ନଟ ଆଦ୍ୟନ୍ତ ନାହିଁ। ଆମକୁ ତ ପଟା ନାହିଁ ନାହିଁ ବୋଲି, ଘର ଝିଅ ପାଇଁ ପଟା ନାହିଁ ବୋଲି, ଦର୍ଶକ ବନ୍ଧୁ ସାର ଆମର ଆମେ ଭୂମିହୀନ, ପଟା ମିଳିଛି ଆମର କିଆଁଟା ସାର ମିଳିନି, ଏବଂ ଆଜିକାଲି ବି ଘର ଦ୍ୱାର ଟିକେ ନାହିଁ, କେମିତି ଚଳିବ ଆଜ୍ଞା, କାମ ପାଇଥିବେ ଅବେଦେବେ ନାହିଁ ସାର। ଦର୍ଶକ ବନ୍ଧୁ, ଏ ଗାଁର ପରିସ୍ଥିତି ବିଷୟରେ ସେମାନେ ନିଜେ କହିଲେ କ'ଣ ଅସୁବିଧା ବୁଝିଲେ, ଯେ ନେତାମାନେ ନିର୍ବାଚନ ସମୟରେ ଆସୁଛନ୍ତି ନା କ'ଣ? ନିର୍ବାଚନ ସରିଲା ପରେ ଏଇ ଅସୁବିଧା, ଅଡ଼ୁଆ ଅସୁବିଧାରେ ଥିବା ଗାଁମାନଙ୍କୁ ସେମାନଙ୍କର ଆଉ ଦେଖା ନାହିଁ। ସେ ଲୋକମାନଙ୍କର କ'ଣ ଅସୁବିଧା, କ'ଣ କଲେ ସୁବିଧା ହେବ, ସେଇ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଏଠି ଦେଖାଯିବ ଚାଷବାସ କରିବା ପାଇଁ, ଚାଷବାସ କଲେ ତେଣୁ ସେମାନେ ଚାଷ ମଧ୍ୟ କରିପାରୁନାହାନ୍ତି। ଆଉ ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କୁ କାମ ବି ପରିପୂର୍ଣ୍ଣ ମିଳିପାରୁନାହିଁ।
कौन पाई एटा डिपार्टमेंट रे केते बेले किंदी काटा जाय मो बाकी समान आसी जाओ हां सर हां आउ एठे काम रहिनी व्यवस्था नै एठे किछि कल कारखाना ना किछि व्यवस्था नै जे कोडी जिबे काम करिया पई एठे परिवेश एकदम सुंदर सुंदर परिवेश भितरे ए माने सरलिया लोक तेणु नेता माने को बारंबार ठकुजन सेमानन को पई कोनसी व्यवस्था करना नै नै तेणु आमे सरकार को विनम्र अनुरोध करूछु कि जे एई टाइप रो जो गां आछि एक जोड़ी नजर नहीं लोकप्रतिनिधि माने सरपंच तथा समिति सभ्य किंबा जिला परिषद तुम्हें पठे ये अंचल प्रकृत असुविधा कौन बुझु समस्या कौन जानतु से समस्या जिते शीघ्र पारे तार समाधान करतु यह आम अनुरोध तो आम बर्तमान गाँव रिजुआल टी आपण देख गाँव रर टे देखे अवस्था देखती घर एम घर देखने आप जापर एम कौभिया परिस्थिति अच्छा परिस्थिति एकदम खराब रोजगार कौन सी उपाय ना मानक रोजगार सरकार आजिकल ग्रामीण विकास अनेक योजना अच्छी किंतु से योजना गुड़िक दूरदूरांत जटिल गाँव में तार सुविधा पहुँच पार ना कारण एम स्वर उत्तोलन करने के लोक नहांती यदि किए खाते पखापाखी आम अनुगुण पखापाखी गाँ से उन्नतिकरण होने कथा कहीं बुझुना यह परेश अच्छा देखते आज टे थे कि महिला अच्छा देखी किए आस ठिया आवास योजन भी समस्त को बराबर भाव में मिलना कह अनुसार यहाँ परिस्थिति विषय आप जानवे तेनाली विचार गाँव विषय क्या चिंता कमेंट मध्यम को जनइबे वीडियो टी भल लगे लाइक करेंगे जिते अधिकार अधिका शेयर करेंगे कारण जिते आपण मैंने शेयर करेंगे गरीब लोक मान बार्ता समस्त जनमानस पहुँच सरकार दृष्टिगोचर हे सरकार दृष्टिगोचर हेले एम असुविधा दूर हो पाए तेणु आपण मैंने दयाक भिडटी अधिक रु अधिक शेयर करूँ जो मैंने नुआ देखुं से सब्सक्राइब करेंगे आ बेल आइकन को दबाई देवे नमस्कार जय हिंद जय जगन्नाथ जय जगन्नाथ।